ମୋର ପଞ୍ଚାୟତରୁ 2ଟି ଲୋକାଲ କେସ୍ ଗତକାଲି ଚିହ୍ନଟ ହୋଇଛି, କରୋନା ପଜିଟିଭ ଚିହ୍ନଟ ହୋଇଥିଲା। ତେଣୁ ଏସବୁକୁ ଦୃଷ୍ଟିରେ ରଖି ମୁଁ ସ୍ଥିର କରିଛି 48 ଘଣ୍ଟା ପାଇଁ ସଟ୍ଡାଉନ୍ କରିଛି ମୋର ପଞ୍ଚାୟତକୁ। କାରଣ ମୋର ଗ୍ରାମବାସୀ, ମୋର ପଞ୍ଚାୟତ ଏବଂ ପଞ୍ଚାୟତର ଲୋକମାନଙ୍କ ଜୀବନ ହେଉଛି ମୋ ପାଇଁ ସମ୍ପୂର୍ଣ୍ଣ ମୂଲ୍ୟବାନ। ସେମାନଙ୍କ ଜୀବନକୁ ଆଖି ଆଗରେ ରଖି ମୁଁ ଏହି ପଦକ୍ଷେପ ନେଇଛି। ମୁଁ ଚାହୁଁଛି ଯେ ଏହି ଚ୍ୟାନେଲ ମାଧ୍ୟମରେ ମୋର ଭାଇ ଭଉଣୀ ମଉସା ମାଉସୀ ଏମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ଯେ ଆପଣମାନେ କେହି ପଦାକୁ ବାହାରନ୍ତୁନି କି ମୋ ପଞ୍ଚାୟତକୁ କେହି ବାହାର ଲୋକଙ୍କୁ ଆସିବାକୁ ସୁଯୋଗ ଦିଅନ୍ତୁନି। ଆମେ ଯଦି ସମସ୍ତେ ମିଳିମିଶି ଏଭଳି ପଦକ୍ଷେପ ନେବା, ସମସ୍ତେ ହାତ ସହିତ ହାତ ମିଳେଇକି ଯଦି ଆମେ ଏଭଳି ପଦକ୍ଷେପ ନେବା, ନିଶ୍ଚିନ୍ତ ଆମ ପଞ୍ଚାୟତରୁ କରୋନା ମୁକ୍ତ ହେବ। ମୁଁ ଚାହୁଁଛି ଯେ ମୋ ପଞ୍ଚାୟତରେ ଆଉ ଜଣେ ବି କେହି କରୋନା ପଜିଟିଭ ନ ବାହାରନ୍ତୁ, ମୋ ପଞ୍ଚାୟତ ସମ୍ପୂର୍ଣ୍ଣ ଭାବେ କରୋନା ପଜିଟିଭରୁ ମୁକ୍ତ ହେଉ, ଏହା ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଏବଂ ମୁଁ ଏହି ଚ୍ୟାନେଲ ମାଧ୍ୟମରେ ମୋର ମା ମାଉସୀ ଭଉଣୀ ଭାଇମାନଙ୍କୁ ଅନୁରୋଧ କରୁଛି ମୋର ଏହି କଥାକୁ ଅକ୍ଷରେ ପାଳନ କରନ୍ତୁ ଏବଂ ସରକାରଙ୍କ ଗାଇଡ଼ଲାଇନ୍ ମାନି, ସରକାରଙ୍କ ନିୟମକୁ ମାନି ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।